ସରକାରଙ୍କ କିଚେନ୍ ଗାର୍ଡେନ୍ ପ୍ରହସନ। ମହାମାରୀ ସମୟରେ ମହା ଘୋଟାଲା, ଗାର୍ଡେନ୍ ନାଁରେ ଲକ୍ଷାଧିକ ଟଙ୍କା ଚଳୁ। ପିଲାଙ୍କୁ ଅଧିକ ପୁଷ୍ଟିକର ଖାଦ୍ୟ ପରିବେଷଣ ପାଇଁ 2018ରେ ଆରମ୍ଭ ହୋଇଥିଲା କିଚେନ୍ ଗାର୍ଡେନ୍ ଯୋଜନା। ଏହାର ତଦାରଖ ଦାୟିତ୍ୱ ଦିଆଯାଇଥିଲା ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପରେ। ସ୍କୁଲ ପିଛା 5000 ଟଙ୍କାର ଅନୁଦାନ ମଧ୍ୟ ମଞ୍ଜୁର କରାଯାଇଥିଲା। ତେବେ ଏହି ଅନୁଦାନରେ କିପରି ଭଦ୍ରକ ବ୍ଲକର ସ୍କୁଲଗୁଡ଼ିକରେ କିଚେନ୍ ଗାର୍ଡେନ୍ ହୋଇଛି ଦେଖନ୍ତୁ। ଏ ହେଉଛି ଭଦ୍ରକ ବ୍ଲକରେ ଥିବା ଚଢ଼େୟା ପ୍ରାଇମେରୀ ସ୍କୁଲ। ଏହି ସ୍କୁଲରେ ଭିତ୍ତିଭୂମି ଅଛି, ହେଲେ ଏଠାରେ ନାହିଁ କିଚେନ୍ ଗାର୍ଡେନ୍, କେବଳ କେତୋଟି ଗଛ ଲଗାଇ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ କିଚେନ୍ ଗାର୍ଡେନ୍ କରିଛୁ। ଏଥିରେ ପିଲାମାନଙ୍କ ପାଖରେ କିଭଳି ଯୋଜନା ପହଞ୍ଚୁଛି ତାହା ଅନୁମେୟ। କିଚେନ୍ ଗାର୍ଡେନ୍ ତ ସବୁ ଥିଲା ଆଗରୁ, ହେଡ଼ମାଷ୍ଟର ଥିଲେ, ଚାର୍ଜରେ ଥିଲେ, ମୁଁ ଏତେ ପ୍ରମୋସନରେ ଅକ୍ଟୋବରରେ ଆସିଛି। ଅକ୍ଟୋବରରେ ତଥାପି ସେପଟେ ଗଛ ଲଗା ହେଇଥିଲା, ଏପଟେ ତିନି ସାଇଡ଼୍ ସବୁ ଲଗା ହେଇଛି, ଏରିଆଟା ବଡ଼ ସେଇଥିପାଇଁ ଜଣାପଡ଼ୁନି, ଆଉ ସବୁ ଲଗା ହେଇଥିଲା। ତାପରେ ମଝିରେ ଆମେ ତ ସବୁବେଳେ ଆସିଛୁ, ଏଇ ସ୍କୁଲ ଡେଲି ଡ୍ୟୁଟି କରୁଛୁ, ମଝିରେ ମଝିରେ ତାଙ୍କ ମାଙ୍କଡ଼ ଫାଙ୍କଡ଼ ଯାହା ଗାଁ ଲୋକ ଯାହା କରିଦେଉଛନ୍ତି, ଏପଟେ ଫୁଲ ଗଛ ଅଛି, ସେପଟେ ଅମୃତଭଣ୍ଡା ଗଛ, ଏପଟେ ଅମୃତଭଣ୍ଡା ଗଛ ଅଛି, ଯେତିକି ଆଉ ଏଇ ଯେଉଁ ନୂଆ ଗଛ ଗୁଡ଼ା ଲଗା ହେଇଛି ସବୁ କିଣିକି ଆଣିକି ଲଗେଇଛନ୍ତି ସାର। ନା ନା ନାହିଁ ବୋଲି କୁହନ୍ତୁନି, କିଚେନ୍ ଗାର୍ଡେନ୍ ଅଛି, ମେନ୍ କଥା ହେଲା ଟିକେ କମିଯାଇଛି, ଏଇ ଫଳମୂଳ କିଛି ଭାଙ୍ଗି ଦେଇଛନ୍ତି ମାଙ୍କଡ଼ ଫାଙ୍କଡ଼, ଫେର ଆଉ ଥରେ ନୂଆ ଲଗେଇବ। 5000 ଟଙ୍କା ଭିତରେ ମୁଁ ଯେତିକି କରିଛି, 4 ଟ୍ରିପ୍ ମାଟି ପକେଇଛି ମୋର, ସେଇଠି ହେଇଗଲା 5000। ତାପରେ ଯେଉଁ ଗଛପତ୍ର ଲଗେଇଛୁ ଆମ ଶିକ୍ଷକମାନେ ସହାୟତା ଦେଇଛନ୍ତି। କିଚେନ୍ ଗାର୍ଡେନ୍ ଚାରିପଟର ଯେଉଁ କାନ୍ଥ ଉଠିକି ବାଡ଼ ହେଇଛି, ଅନ୍ୟୁନ 40,000 ଟଙ୍କାର ଉର୍ଦ୍ଧ୍ୱ ଆମ ଶିକ୍ଷକମାନେ ହାତରୁ ଦେଇ ଖର୍ଚ୍ଚ କରିଛନ୍ତି। ଏ ପ୍ରକାର ଭିତ୍ତିଭୂମି ପ୍ରଥମେ ନଥିଲା, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଗତ ବର୍ଷମାନଙ୍କରେ ତା ଆଗ ବର୍ଷମାନଙ୍କର ପଇସାରେ ଏଠି ଥିବା ଗୋଟେ ପ୍ରକାଣ୍ଡ ଗଢ଼ିଆକୁ ସେମାନେ ମାଟି ପକେଇକି ପୋତିଛନ୍ତି ଏବଂ ସେଥିପାଇଁ ସେମାନେ ନିଜେ ମଧ୍ୟ ଖର୍ଚ୍ଚାନ୍ତ ହୋଇଛନ୍ତି। ଆଉ ଏଇ ପାଖରେ ଥିବା ଟିୱେଲ୍ଟି ପ୍ରଥମରୁ ନଥିଲା, ମୁଁ ଏଠିକି ଆସିଲା ପରେ ଏ ଟିୱେଲ୍କୁ ପୁନର୍ବିନ୍ୟାସ କରିକି ପାଣିର ଜଳସେଚନର ସୁବିଧା କରିଛି। ଭଦ୍ରକ ଜିଲ୍ଲାରେ ସରକାର କିଚେନ୍ ଗାର୍ଡେନ୍ ଯୋଜନା କରିଛନ୍ତି ସତ, ହେଲେ ବାସ୍ତବରେ ତାହାକୁ ସୁପରଭାଇଜିଂ କରାଯାଉନାହିଁ, ଯାହାଫଳରେ ଅନେକ ସ୍କୁଲ କର୍ତ୍ତୃପକ୍ଷ ଏହି ଅନୁଦାନ ରାଶିକୁ ହଡପ କରିଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏହି ଯୋଜନା ଆରମ୍ଭ ପରେ କୋଭିଡ ଆସିଥିଲା, ସେଥିପାଇଁ ପିଲାମାନଙ୍କର ସ୍କୁଲ ଛୁଟି ହୋଇଯାଇଥିଲା ଓ ସ୍କୁଲରେ ବାଡ଼ ନଥିବାରୁ ସ୍ଥାନୀୟ ଲୋକେ ନେଇଯାଇଥିବାର ଅନୁମାନ କରାଯାଉଛି ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ରାଜ୍ୟ ସରକାରଙ୍କର କିଚେନ୍ ଗାର୍ଡେନ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହାଫଳରେ କ'ଣ ହେଇଥାନ୍ତା ନା ବିଭିନ୍ନ ସ୍କୁଲରେ ଯେଉଁ ମିଡ଼୍ ଡେ ମିଲ୍ ମଧ୍ୟାହ୍ନ ଭୋଜନ ଦିଆହେଉଛି ସେଥିରେ ରନ୍ଧା ଖାଦ୍ୟରେ ପିଲାମାନଙ୍କ ପୁଷ୍ଟି ସାଧନ ହେଇପାରୁନାହିଁ, ତେଣୁକରି କିଚେନ୍ ଗାର୍ଡେନ୍ ହେଲେ କ'ଣ ହେବ, ସେଇ ଗାର୍ଡେନ୍ରୁ ଯେଉଁ ଉତ୍ପାଦିତ ପନିପରିବା ସେ ସେଗୁଡ଼ିକ ପିଲାମାନଙ୍କୁ ଦେଲେ ସେମାନଙ୍କ ପୁଷ୍ଟି ସାଧନ ହେଇପାରିବ, ତା ଛଡ଼ା ଖର୍ଚ୍ଚ କାଟ ମଧ୍ୟ ହେଇପାରିବ। ତଦନୁଯାୟୀ ଭଦ୍ରକ ଜିଲ୍ଲାରେ 5000 ଟଙ୍କା ଲେଖାଏଁ ବିଦ୍ୟାଳୟକୁ ବିଭିନ୍ନ ବିଦ୍ୟାଳୟକୁ ବଣ୍ଟନ ଆରମ୍ଭ ହୋଇଥିଲା, କିନ୍ତୁ ବାସ୍ତବ ପକ୍ଷେ 2 ବର୍ଷ ପରେ ଅନୁଧ୍ୟାନ କରିକି ଜଣାପଡ଼ୁଛି ଯେ ସେ ଅର୍ଥର କୌଣସି ବିନିଯୋଗ ହୋଇନି। ମୋ ନାଁ ଚକ୍ରଧର ମଲ୍ଲିକ, ବ୍ଲକ ଏଜୁକେସନ ଅଫିସର ଭଦ୍ରକ ସାର୍। କ'ଣ କହିଲେ ଭଦ୍ରକ ବ୍ଲକରେ କେତୋଟି ସ୍କୁଲକୁ ସାର୍ ଏ ଯେଉଁ କିଚେନ୍ ଗାର୍ଡେନ୍ ପାଇଁ ଦିଆଯାଇଛି, ଆଉ ସାର୍ କେତୋଟି ସ୍କୁଲରେ କିଚେନ୍ ଗାର୍ଡେନ୍ ବର୍ତ୍ତମାନ ମାନେ ଯାହା ହେଇଛି? ଆମ ବ୍ଲକରେ 204 ସ୍କୁଲକୁ କିଚେନ୍ ଗାର୍ଡେନ୍ର ସହାୟତା ଦିଆଯାଇଛି। କିଚେନ୍ ଗାର୍ଡେନ୍ ଯେଉଁମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇଛନ୍ତି ସେମାନେ କରିଥିବାର ପ୍ରମାଣ, ତାଙ୍କ ପାଖରେ ଫଟୋଗ୍ରାଫି, ଅନ୍ୟାନ୍ୟ ସମସ୍ତ ପ୍ରକାର ସେମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବିଲ୍ ଇତ୍ୟାଦି ସେମାନଙ୍କର ରେକର୍ଡ ସେମାନେ ରଖିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଟଙ୍କା ଲୁଟ୍ ହେଲା କେମିତି, କାମ ନ ହୋଇ କେମିତି ହେଲା ଅର୍ଥ ମଞ୍ଜୁର, ଦୋଷୀ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।